ସବଳ ସେଇ ଲୋକ ମାଡ଼ି ଦିଏ କ'ଣ କହିବା ଯେହେତୁ ପ୍ରଶିକ୍ଷଣ ସ୍ତର କରା ହେଉଛି ତିନି ଦିନ କରାଯାଉଛି ଆପଣ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ତୃଣମୂଳ ସରକାର ହେଇଛି ସେ ସରକାର ଗୋଟେ ଶକ୍ତିଶାଳୀ ସରକାର ଆପଣଙ୍କର ସମସ୍ତ ଆମର ବିଧାନସଭା ଲୋକସଭା ଲୋକମାନଙ୍କର ସଭା ନୁହଁ ଏହା ଲୋକ ପ୍ରତିନିଧିମାନଙ୍କର ସଭା ଲୋକମାନଙ୍କୁ ଲୋକସଭା ଦେବା ପାଇଁ ଲୋକମାନଙ୍କୁ ଲୋକ ସରକାର ଦେବା ପାଇଁ ଲୋକମାନଙ୍କୁ ଅଂଶୀଦାରୀ ଭାଗିଦାରୀ ଶାସନ ବ୍ୟବସ୍ଥାରେ ସାମିଲ କରିବା ପାଇଁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଛନ୍ତି ସବକା ସାଥ ସବକା ବିଶ୍ୱାସ ଯେଉଁ କଥା କୁହାହେଉଛି ଆପଣଙ୍କର ସାମୂହିକ ଶାସନ ସାମୂହିକ ବିକାଶ ସାମୂହିକ ପ୍ରୟାସ ଏବଂ ସାମୂହିକ ବିଶ୍ୱାସର ଯେଉଁ ସରକାର ସେ ସରକାର ଲୋକ ସରକାର ଆପଣ ସେଇଥିପାଇଁ 73ତମ ସମ୍ବିଧାନ ଆଧାରରେ ଲୋକମାନଙ୍କୁ ଯେଉଁ ପଞ୍ଚାୟତକୁ ଯେଉଁ କ୍ଷମତା ଦିଆଯାଇଛି ଏବଂ ସେ କ୍ଷମତାର ଉପଯୁକ୍ତ ବ୍ୟବହାର ହେଉନି ଆପଣଙ୍କର ସନ୍ତତ ସେ କ୍ଷମତା ସରକାର ତୃଣମୂଳ ସରକାର ଲୋକକେନ୍ଦ୍ରିକ ହେବା ପରିବର୍ତ୍ତେ ଅମଲା କେନ୍ଦ୍ରିକ ହେଇଛି ଏ ରାଜ୍ୟ ସରକାର ଆପଣଙ୍କର ଜାଣିଛନ୍ତି ଓଡ଼ିଶାର ସରକାର କେମିତି ଆପଣ ଗ୍ରାମାଞ୍ଚଳର ସରକାର ଗ୍ରାମ ରୋଜଗାର ସେବକ ଚଳାଉଛି ଆପଣଙ୍କର ଓଡ଼ିଶା ସରକାର ଆପଣଙ୍କର ଗୋଟେ ଅମଲା ଚଳାଉଛନ୍ତି ଏବଂ ସରକାର ଆପଣଙ୍କ ଲୋକକେନ୍ଦ୍ରିକ ହେବା ଦରକାର ଜନକେନ୍ଦ୍ରିକ ହେବା ଦରକାର ଏବଂ ଆପଣଙ୍କର ସରକାର ହେଉଛି ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କର ଏ ସରକାରକୁ ଚଳାଉଥିବା ଲୋକମାନେ ପଞ୍ଚାୟତ ପ୍ରତିନିଧିମାନେ ଆଜି ଆପଣଙ୍କର ପଞ୍ଚାୟତ ପ୍ରତିନିଧିମାନେ ସେମାନେ ତୃଣମୂଳ ସରକାର ପ୍ରତିନିଧି ସେମାନଙ୍କୁ ତାଙ୍କ କ୍ଷମତା ସମ୍ପର୍କରେ ଅବଗତ କରିବା ପାଇଁ ଆପଣଙ୍କର ଅନ୍ତତଃ ଦଳ ଆମେ ଦଳୀୟ କାର୍ଯ୍ୟକ୍ରମ ହେଲେ ବି ଆପଣ ଦଳମତ ବିଚାରଧାରା ଉର୍ଦ୍ଧ୍ୱରେ ଯେଉଁ ସମ୍ବିଧାନର 73ତମ ସମ୍ବିଧାନ ସଂଶୋଧନ ଆଧାରରେ ଯେଉଁ ନିୟମ ତିଆରି ହେଇଛି ଏବଂ ଓଡ଼ିଶା ସରକାର 2003ରେ ଯେଉଁ ଗତିବିଧି ଚିତ୍ର ପ୍ରଣୟନ କରିଛନ୍ତି ଏବଂ ପଞ୍ଚାୟତକୁ କ୍ଷମତା ଦେଇଛନ୍ତି ସେହି କ୍ଷମତା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରିବା ସହିତ ଏ ଯେଉଁ ଅମଲାତାନ୍ତ୍ରିକ ବିଭ୍ରାଟ ଘଟିଛି ଲୋକକେନ୍ଦ୍ରିକ ସରକାର ପରିବର୍ତ୍ତେ ଯେଉଁ ଅମଲା କେନ୍ଦ୍ରିକ ସରକାର ତିଆରି ହେଇଛି ତା ବିରୁଦ୍ଧରେ ଗୋଟେ ଜନମତ ତୋଳିବାର ଆବଶ୍ୟକତା ଏକାନ୍ତ ଜରୁରୀ ଏହା ହିଁ ଆପଣଙ୍କର ଆମ 6 ଜଣ କେନ୍ଦ୍ରମନ୍ତ୍ରୀ 2 ଦିନ କାର୍ଯ୍ୟକ୍ରମ କର୍ମଶାଳାରେ ଯୋଗ ଦେବେ ଆପଣ ସାରା ଓଡ଼ିଶାର ନିର୍ବାଚିତ ପ୍ରତିନିଧିମାନେ ସମଗ୍ର ଓଡ଼ିଶାର ଆମର ନିର୍ବାଚିତ ପ୍ରତିନିଧିମାନେ ଜିଲ୍ଲା ପରିଷଦ ଯେଉଁମାନେ ନିର୍ବାଚିତ ହୋଇଛନ୍ତି ଆପଣଙ୍କର ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନ୍ ଏମାନଙ୍କୁ ସବୁ ପ୍ରଶିକ୍ଷଣ ଶିବିରରେ ସାମିଲ କରାହୋଇଛି।